ୟୁଟ୍ୟୁବ୍ ଚ୍ୟାନେଲ୍କୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଐଲା ଉଷା ଶୀର୍ଷକ ପଦ୍ୟରେ ଥିବା ସରଳାର୍ଥ ବିଷୟରେ ଆଲୋଚନା କରିବା ତେବେ ସଇଁତିରିଶ ନମ୍ବର ସରଳାର୍ଥଟି ଆମର ଅଛି କ'ଣ ଭାଗ୍ୟବତୀ ମୋତେ ସଂସାରେ ପର ସଂସାରେ ତାକୁ ଆମେ ଆରମ୍ଭ କରିବା କେମିତି ନା ପ୍ରଥମେ ନେବା ଭାଗ୍ୟବତୀ ଡଟ ଡଟ୍ ପର ସଂସାରେ ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ ପଦ୍ୟରୁ ଉଦ୍ଧୁ ଏଠାରେ ସତୀ ସୀତାଙ୍କୁ କୋଳରେ ଧାରଣ କରି ତମସା ନଦୀ କିପରି ନିଜକୁ ଭାଗ୍ୟବତୀ ମନେ କରିଛି ସେ ବିଷୟରେ ବର୍ଣ୍ଣନା କରାଯାଇଛି ଆଉ ଗୋଟିଏ ପ୍ୟାରାଗ୍ରାଫ୍ ଆମେ ଆରମ୍ଭ କରିବା କବି କଳ୍ପନାରେ ପ୍ରକୃତି ମାନବୀୟ ପରି ଜୀବନ୍ତ ବାଲ୍ମିକି ଋଷିଙ୍କ ଆଶ୍ରମ ନିକଟରେ ପ୍ରବାହିତା ପୁଣ୍ୟତୟା ନଦୀ ହେଉଛି ତମସା କବିଙ୍କ ଦୃଷ୍ଟିରେ ସେ କେବଳ ନଦୀ ନୁହେଁ ଆଶ୍ରମର ପାଳନକର୍ତ୍ତ୍ରୀ ତମସା ଆଜି ମାତୃତ୍ଵ ବୋଧର ମୂର୍ତ୍ତିମୟ ବିଗ୍ରହ ସାଜିଛି ସତୀ ଶିରୋମଣି ସୀତାଙ୍କୁ ନିଜର କୋଳରେ ଧରିବା ପାଇଁ ବ୍ୟାକୁଳ ହୋଇଉଠିଛି ରାଜକୀୟ ଭୋଗପିପାସାକୁ ପରିହାର କରି ଅଯୋଧ୍ୟାର ରାଣୀ ସତୀ ଶିରୋମଣି ସୀତାଦେବୀ ତପସ୍ୱିନୀ ଭାବେ ତମସା ନଦୀକୁ ସ୍ନାନ ପାଇଁ ଗମନ କରିଛନ୍ତି ଏହି ଅସାମାନ୍ୟ ଅତିଥିଙ୍କୁ ସ୍ୱାଗତ କରିବାକୁ ତମସା ପ୍ରାଙ୍ଗଣରେ ପୁଷ୍ପ ବିଞ୍ଚି ଦେଇଛି ସୁବାସିତ ନୀଳସିଞ୍ଚି ଦେଇଛି ଏବଂ ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ଜାଳି ଦେଇ ମୀନୟନରେ ସୀତାଙ୍କୁ ଚାହିଁ ରହିଛି ସ୍ନାନ ନିମିତ୍ତ ସତୀ ସୀତା ତମସା ନିକଟକୁ ଆଗମନ କରିଛନ୍ତି ଏହି ସମୟରେ ତମସା ସ୍ୱିୟ ତରଙ୍ଗ ରୂପକ କରରେ ସ୍ନେହାଲିଙ୍ଗନ କରି ନିଜକୁ ଧନ୍ୟା ମନେ କରିଛି ସୀତାଙ୍କ ଯୋଗୁଁ ଆଜି ସେ ଭାଗ୍ୟବତୀ ହୋଇପାରିଛି ବୋଲି ପ୍ରକାଶ କରିଛି ବାସ୍ତବିକ କବିଙ୍କ ବର୍ଣ୍ଣନା ଯଥାର୍ଥ ଯୁକ୍ତିଯୁକ୍ତ ଯେଉଁଥିରେ ତମସାର ମାତୃତ୍ୱ ଭାବ ବେଶ୍ ପ୍ରତିଫଳିତ ଆଶା ପିଲାମାନେ ତୁମେ ଏଇ ଭିଡ଼ିଓଟିକୁ ଦେଖିସାରିଲା ପରେ ବାରମ୍ବାର ଲେଖା ଅଭ୍ୟାସ କରିବ ଯାହାଫଳରେ ଆସନ୍ତା ପରୀକ୍ଷାରେ ସଫଳତା ପାଇପାରିବ ଧନ୍ୟବାଦ